ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମାର୍କେଟ ଯାଇଥିଲି, ହଠାତ୍ ଡାକ ଶୁଭିଲା, "କଳମ ଶାଗ, କଳମ ଶାଗ।" ମୁଁ ତ କେବେ ଏ ଶାଗକୁ ଦେଖିନଥିଲି କି ଖାଇ ବି ନଥିଲି। କାନରେ କେବଳ ଶୁଣିଥିଲି ଯେ କଳମ ଶାଗ ପାଟିକୁ ଭାରି ସୁଆଦିଆ ଲାଗେ। ଶାଗ ବିକୁଥିବା ଭାଇଙ୍କର ଡାକ ଶୁଣି ଅଟକି ଗଲି ଏବଂ ସେଇ ଶାଗରୁ ଦି ବିଡ଼ା ଧରିକି ଘରକୁ ଆସିଲି। ଦେଖିଲି, ଶାଗଟି ଆଖିକୁ ପୁରା ଡଉଲ ଡାଉଲ ଦେଖାଯାଉଥିଲା। ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଲି ଶାଗକୁ କେମିତି କଟାଯାଏ। ଶାଗକୁ କାଟି କୁଟି ଧୋଇ ଧାଇ ରଖିଦେଲି। ଛାତ ଉପରେ ବହୁତ ଦିନରୁ ପୁରୁଣି ଶାଗ ଗଛଟିଏ ଥିଲା। ଭାବିଲି, କଳମ ଶାଗ ସହିତ ତାର ଫ୍ରେଣ୍ଡସିପ୍ କରେଇଦେବି। ତେଣୁ ତାକୁ ବି କଳମ ଶାଗ ସହିତ ମିଶେଇ କାଟିଦେଲି। ଲଙ୍କା ଓ ପିଆଜକୁ କାଟି କଡ଼େଇରେ ତେଲ ଗରମ କରି ଫୁଟଣ ଦେଇ ଲଙ୍କା ପିଆଜକୁ ସେଥିରେ ପକାଇଦେଲି। ପିଆଜ ଯେହେତୁ ଶାଗରେ ମିଶିବ, ତାକୁ ସରୁ କାଟିଲେ ଚଳିବ କିମ୍ବା ମୋଟା କାଟିଲେ ବି ଚଳିବ। ପିଆଜ ଆଉ ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ଯେଉଁ ବାସ୍ନା ବାହାରୁଥିଲା, ଆଉ କୁହନ୍ତୁନି। ଏବେ ସେଥିରେ ମୁଁ ଶାଗକୁ ପକାଇ ଦେଇ ଏପଟ ସେପଟ କରି ଗୋଳାଇ ଦେଲି। ଶାଗରେ ଲୁଣ ପକାଇ ଦେଇ ସିଝିବା ପାଇଁ ଛାଡ଼ିଦେଲି। ଏବେ ରେଡ଼ି ହେଇଗଲା।